ତାତି ଅସହ୍ୟ ଗରମରେ ସାରା ଓଡ଼ିଶା ଥରହର। ସତେ ଯେମିତି ଲାଗୁଛି ସୂର୍ଯ୍ୟଦେବ ସ୍ୱୟଂ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଯେମିତି ଲାଗୁଛି ଚାରିଆଡ଼େ ହେଉଛି ନିଆବର୍ଷା ଏବଂ ଏହି ଅସହ୍ୟ ଗରମ ମଧ୍ୟରେ ଆମେ ଖୋଜୁଛୁ ଆତ୍ମତୃପ୍ତିର ଶାନ୍ତି ଟିକେ। ଯୁଗ ଯେତେ ଆଧୁନିକତା ଆଡ଼କୁ ଯାଇଥାଏ ପଛକେ ଲୋକଙ୍କ ନିକଟରେ ଆଜି ମଧ୍ୟ ରହିଛି ପ୍ରକୃତିର ପ୍ରାକୃତିକ ଜିନିଷର ଖୁବ୍ ଆଦର ଏବଂ ମଣିଷ ଏହି ଯନ୍ତ୍ରଚାଳିତ ଦୁନିଆରେ ନିଜକୁ ଟିକେ ଶାନ୍ତି ଦେବା ପାଇଁ ଖୋଜୁଛି କିଛିଟା ଆତ୍ମବିଭୋର ଓ ଆତ୍ମତୃପ୍ତି ମୁହୂର୍ତ୍ତ। ଭାବିଲେ ଥରେ ଦେଖି ଗରମରେ ବୁଲୁ ବୁଲୁ ଯଦି କେହି ଜଣେ ହାତକୁ ବଢ଼ାଇ ଦେଇଥାଏ ଥଣ୍ଡା ପାଣି ଗ୍ଲାସ୍ଟିଏ, ତେବେ ପାଟିରୁ ତୁରନ୍ତ ବାହାରି ଆସିଥାଏ ଓ କି ଶାନ୍ତି। ଏହି ଗରମ ପ୍ରକୋପରେ ମଣିଷ ସବୁ ଭୁଲିଯାଇ ଖୋଜୁଛି ଥଣ୍ଡା ପାଣି ମୁଣ୍ଡାଏ, କିନ୍ତୁ ଯନ୍ତ୍ରଚାଳିତ ଆଧୁନିକ ଦୁନିଆରେ ଥଣ୍ଡା ପାନୀୟ ଓ ଫ୍ରିଜ୍ର ଥଣ୍ଡା ପାଣି ମଣିଷକୁ କରୁଛି ରୋଗଗ୍ରସ୍ତ, ଯେଉଁ କାରଣରୁ ସେ ଆମେମାନେ ଖୋଜୁଛୁ ମାଟି ସରେଇ ଓ ମାଟି ହାଣ୍ଡିର ଥଣ୍ଡା ପାଣି ମୁଦିଏ। ଅଭୟ କୁମାର ସାମଲ, PhD ସର୍ଭିସ୍ କରିଛି। ଫ୍ରିଜ୍ ପାଣି ପିଇବା ଦ୍ୱାରା ଦେହ ବହୁତ ଖରାପ ହେଉଛି, ଥଣ୍ଡା ଇଏ ସିଏ ହେଉଛି, ମାଠିଆ ପାଣିର ତା'ର ବହୁତ ଉପକାରିତା ରହୁଛି। ମାଠିଆ ପାଣିଟା ଥଣ୍ଡା ବି ରହୁଛି, କୋଲ୍ଡ ରହୁଛି, ଫ୍ରିଜ୍ ପାଣିଠାରୁ ଆର ବହୁତ ଉପକାର ରହୁଛି। ଡକ୍ଟର ବି କହୁଛନ୍ତି ଥଣ୍ଡା ମାଠିଆ ପାଣି ପିଇବା ପାଇଁ, ଆଉ ମାଠିଆ ପାଣିଟା ଥଣ୍ଡା ରହୁଛି, ତେଣୁ ସେ ହେଉଛି ଦେହ ପାଇଁ ଭଲ, ବହୁତ ଯେଉଁ ସ୍କିନ୍ ଫିନ୍ ପାଇଁ ପାଣି ଇଏ ପାଇଁ ଯେଉଁ ଇଏ ଥଣ୍ଡା ପାଣି ପିଇବା ଥଣ୍ଡା ବହୁତ ହେଉଛି ଯେଉଁ ସେଇଟା ଇଏ ପାଣି ପାଇଁ ମାଠିଆ ପାଣିଟା ଭଲ ଆଉ। ଖରାର ଇଏ ତାତିଟା ଯେଉଁ ବଢ଼ିଆ ବଢ଼ୁଛି, ତେଣୁ ଫ୍ରିଜ୍ ପାଣିଟା ହଠାତ୍ କିନା ଦେହ ଖରାପ ହେଇଯାଉଛି ଫ୍ରିଜ୍ ପାଣି ପିଇବା ଦ୍ୱାରା, ତେଣୁ ମାଠିଆ ପାଣିଟାକୁ ଲୋକ ବେଶୀ ଇଏ କରୁଛନ୍ତି। ତେଣୁ ଆମେ ପ୍ରାୟତଃ ସମସ୍ତେ ପ୍ରାୟ ଘରେ ଘରେ ଆମେ ଦେଖିଲୁଣୁ ଭୁବନେଶ୍ୱରରେ ବର୍ତ୍ତମାନ ମାଠିଆ ଉପରେ ବେଶୀ ଡିମାଣ୍ଡ ରହୁଛି, ତେଣୁ ମାଠିଆ ପାଣି ସମସ୍ତେ ପିଇବା ପାଇଁ ଚାହିଦା ଭୁବନେଶ୍ୱରରେ କେତେ ବହୁତ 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 ହେଇଗଲାଣି। ଚାରିଆଡ଼େ ସବୁ ମାଠିଆ ପାଣି ପିଇବା ପାଇଁ ଲୋକ ପୁରା ଆଗ ଇଏ ହେଇଗଲାଣି, ଆଉ ଫ୍ରିଜ୍ ପାଣି ଉପରେ ବେଶୀ ଭରସା କରୁନାହାନ୍ତି। ତା ପାଇଁ ତ ଆମେ ସତର୍କ ପୁରା, କାହିଁକିନା ସତର୍କ ମୁଣ୍ଡରେ ଗାମୁଛା ପକାଇକି ଯିବା, ଥଣ୍ଡା ପାଣି ମାଠିଆ ବ୍ୟବହାର କରିବା, ୟା ପାଇଁ ତ ଆମେ ପୁରା ସଜାଗ ସବୁବେଳେ। ତର୍କ ବୋଇଲେ ଆଉ ଆମେ ଆଉ କ'ଣ କହିବୁ, ତ ମାଠିଆ ପାଣି ତ ଆମେ ପିଇବା ପାଇଁ ଇଏ, ଆଉ ଖରାରେ ତ ଯାହା ହେଲେ ଗାମୁଛା ଥଣ୍ଡା ପାଣି ଓଦା କରିକି ମୁଣ୍ଡରେ ପକାଇକି ଯିବା ପାଇଁ ଆମେ କହିବୁ, ଆଉ ପାଣି ସଫିସିଏଣ୍ଟ ପାଣି ପିଇବା ପାଇଁ କହିବୁ। ମେନ୍ କରି ମାଠିଆ ପାଣିଟା ପିଇବା ପାଇଁ ବେଶୀ ବି କହିବୁ, ମାନେ ଫ୍ରିଜ୍ ପାଣି ଛାଡ଼ିକି ମାଠିଆ ପାଣି ପିଇବା ପାଇଁ ଆମେ ସବୁବେଳେ କହିବୁ। ଏଭଳି ଗୋଟିଏ ଉତ୍ତପ୍ତ ଗରମ ସମୟରେ ଆମ ପ୍ରତିନିଧି ଆଦିତ୍ୟ ରଞ୍ଜନ ଭେଟିଥିଲେ କିଛି ମାଟିପାତ୍ର ବ୍ୟବସାୟୀଙ୍କୁ। ତେବେ ଏହି ଆଧୁନିକ ଯୁଗରେ ମାଟି ସୁରେଇ ଓ ମାଟି ହାଣ୍ଡିର ଚାହିଦା କିପରି ରହିଛି, ଆସନ୍ତୁ ଶୁଣିବା ବ୍ୟବସାୟୀ ଭାଇ ମୋର ପରିଚୟ। ଭୁବନେଶ୍ୱର ସତ୍ୟନଗର, ସୁଶାନ୍ତ ସାହୁ ଆମର, ନା 7 ବର୍ଷ ହେଲା କରିଆସୁଛୁ, କେବଳ ଖରାଦିନେ ଆର ଚାହିଦା ମାଠିଆରେ ରହୁଛି। ଲୋକ ଟିକେ ଥଣ୍ଡା ପାଣି ପିଉଛନ୍ତି, ଥଣ୍ଡା ହେଲେ ଅଲଗା ଫ୍ରିଜ୍ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ବାରେ ହେଉଛି, ତେଣୁ ତେଣୁ ମାଠିଆ ପାଣିଟା ଟିକେ ଅଧିକା ଚାହିଦା ରହୁଛି ଆଉ, ଗୋଟିଏ ମାଟି ପାତ୍ରରେ ପିଇବାକୁ ବହୁତ ପସନ୍ଦ କରୁଛନ୍ତି ଆଉ। ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ଦେହ ଫୁଲୁଛି, ଦେହ ହାତ ଗୋଡ଼ ହାତ ଫୁଲି ଯାଉଛି, କାହାକୁ କାହା ତଣ୍ଟି ଟନ୍ସିଲ୍ ହେଉଛି, ତେଣୁକରି ଲୋକ ପୁରୁଣା କାଳ ସେଇ ପୁରୁଣା ସଭ୍ୟତାକୁ ମାଟି ପାତ୍ରଟାକୁ ଲୋକ ଆପଣାଉଛନ୍ତି। ମୁଁ ତ ବହୁତ ଥର ଉଠା ଦୋକାନୀ ଉଠା ହେଉଛି, ପକା ହେଉଛି, ତେଣୁକରି ମ୍ୟୁନିସିପାଲ ସରକାର ଆମକୁ କିଛି ସେମିତି ଇଏ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ରେ ଥଇଥାନ କରିନାହାନ୍ତି। ଏମିତି ଉଠୁଛି, ଏମିତି ପଡ଼ୁଛି, ଏମିତି ବି ଭଙ୍ଗା ହେଇଯାଉଛି, ବହୁତ ଜିନିଷ କ୍ଷତି ହେଉଛି, କିନ୍ତୁ ଆମେ ଏହା ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଭେଣ୍ଡିଂ ଜୋନ୍ ଆକାରରେ ଆମେ ବହୁତ ଖୁସି ହୁଅନ୍ତୁ। ଦୋକାନୀ ଭାଇ ଲୋକ ଆସୁଛନ୍ତି, ରାସ୍ତାଘାଟ ବାଟୋଇ ଲୋକ, ଦୂରଦୂରାନ୍ତ ଲୋକ ଯିଏ ଏପଟେ ଯାଉଛନ୍ତି, ସେ ଟିକେ ପସନ୍ଦ କରୁଛନ୍ତି ନେବାକୁ ଆଉ। 7-8, 10 ଏମିତି ଯାଉଛି ଆଉ। 10 ଟିକେ ଅତ୍ୟଧିକ ବର୍ତ୍ତମାନ ଯେଉଁ ଭଳିଆ 40-42 ଡିଗ୍ରୀ ଖରା ହେଉଛି, 15 ପର୍ଯ୍ୟନ୍ତ ବି ପଳାଉଛି, ସେମିତି ଆଭରେଜ୍ ନାହିଁ, କ'ଣ 8 କ'ଣ 7 କ'ଣ 15 ଏଇଭଳି ଯାଉଛି ଆଉ। ଏମିତି ମାଟି ଜିନିଷ, ତା'ପରେ ଅଲଗା ମୂର୍ତ୍ତି ଫୁର୍ତ୍ତି ଅଛି, ଅଲଗା ଜିନିଷ ଛୋଟକାଟିଆ ଜିନିଷ ପଡ଼ୁଛି, କଦଳୀ ବିକ୍ରି ହେଉଛି, ନଡ଼ିଆ ବିକ୍ରି ହେଉଛି, ପୂଜା ସାମଗ୍ରୀ ଜିନିଷ କିଛି ବିକ୍ରି ହେଉଛି, ଏଇ ଉପରେ ଆମେ ଚଳିଯାଉଛୁ ଆଉ, ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଉ, ହେଇପାରୁନି, ବହୁତ ସର୍ଟ ସାର୍ଟ ହେଉଛି, କରଜ ହେଇଯାଉଛି, କ'ଣ କରିବା ଏଇ ଦୁଃଖ ଧନ୍ଦାରେ ଚାଲୁଛି। ଯଦି ସରକାର ଆମକୁ କୌଣସି ଭେଣ୍ଡିଂ ଜୋନ୍ରେ ଥଇଥାନ କରନ୍ତେ, ତାହେଲେ ହୁଏତ ଆମର ଆଉ ଟିକେ ଭଲ ହୁଅନ୍ତା। ଲୋକ ଆସନ୍ତୁ, ମାଟି ପାତ୍ର କିଣନ୍ତୁ, ମାଟି ପାତ୍ର ଥଣ୍ଡା ଥଣ୍ଡା ଜଳ, ମାନେ ଦେହର କୌଣସି ରୋଗ ବୈରାଗ ହେବନି, ପାତ୍ରରେ ପିଇଲେ ଦେହ ପେଟ ରୋଗ କମିଯିବ ମାଟି ପାତ୍ରରେ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।